ବିଚ୍ ରାସ୍ତାରେ ପ୍ୟାଣ୍ଟ ଖୋଲି କରାଇଲେ ଉଠ ବସ୍, ବିଚ୍ ରାସ୍ତାରେ କଙ୍ଗାରୁ କୋର୍ଟ, ଜନଗହଳିପୂର୍ଣ୍ଣ ରାସ୍ତାରେ ଶହ ଶହ ଲୋକଙ୍କ ସାମ୍ନାରେ ଯୁବକଙ୍କ ପ୍ୟାଣ୍ଟ ଖୋଲି କାନ ଧରି ଉଠ ବସ୍ କରାଇଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବକକୁ ଅନ୍ୟ ଜଣେ ଯୁବକ ଏବଂ ସ୍ଥାନୀୟ କିଛି ଲୋକ ବିଚ୍ ରାସ୍ତାରେ ମାଡ଼ ମାରିବା ସହିତ ପ୍ୟାଣ୍ଟ ଖୋଲା କରାଇଥିଲେ। ଏହା ସହିତ ପ୍ୟାଣ୍ଟ ଖୋଲି ରାସ୍ତା ମଧ୍ୟରେ କାନ ଧରି ଉଠ ବସ୍ କରାଇଛନ୍ତି ସ୍ଥାନୀୟ ଯୁବକ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଉଦଳା ବାରିପଦା ମୁଖ୍ୟ ରାସ୍ତାର ମଧୁଲଗ୍ନା ଲଜ୍ ନିକଟରେ ରାଜ୍ୟ ରାଜପଥରେ ହିଁ ଘଟିଛି ଏହି ଘଟଣା। କେବଳ ପ୍ୟାଣ୍ଟ ଖୋଲି ଉଠ ବସ୍ କରାଯାଏ ନାହିଁ, ବରଂ ଯୁବକ ଜଣକୁ ନିସ୍ତୁକ ମାଡ଼ ମରାଯାଇଛି। ତେବେ ମୋବାଇଲରେ ଫଟୋ ଦିଆନିଆକୁ ନେଇ ଏଭଳି ତୁମୁଳକାଣ୍ଡ ଘଟିଥିବା ଜଣାପଡ଼ିଛି। ମାଡ଼ ଖାଇଥିବା ଯୁବକ ଜଣକ ଘର ବାଣପୁର ଅଞ୍ଚଳ ହୋଇଥିଲା ବେଳେ ସେ ବାଲେଶ୍ୱରରେ ରହି କାର୍ଯ୍ୟ କରନ୍ତି। ମାଡ଼ ମାରିଥିବା ଏବଂ ରାସ୍ତାରେ ପ୍ୟାଣ୍ଟ ଓହ୍ଲାଇବାକୁ ବାଧ୍ୟ କରିଥିବା ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର। ତେବେ ଯୁବକ ଜଣକୁ ବିଚ୍ ରାସ୍ତାରେ ପ୍ୟାଣ୍ଟ ଖୋଲା କରାଇ ଉଠବସ୍ କରାଇବା ସହିତ ଜୀବନରେ କେବେ ଉଦଳା ନ ଆସିବାକୁ ଧମକ ମଧ୍ୟ ଦିଆଯାଇଛି। ଏହା ସହିତ ଉଠବସ୍ର ଭିଡ଼ିଓ ସୁଟିଂ କରି ସ୍ଥାନୀୟ ଯୁବକ ଜଣକ କହୁଥିଲା ବେଳେ ତାର ଭିଡ଼ିଓ ବାଣପୁର ଗ୍ରୁପ୍ରେ ପଠାଇବେ ବୋଲି ମଧ୍ୟ କହୁଛନ୍ତି। ଏପରିକି ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ବେଳେ ଯୁବକ ଜଣକ ପୋଲିସ ସାମ୍ନାରେ ମଧ୍ୟ କାନ ଧରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।